ଦଶହରା ସମୟରେ ସହରର ବିଭିନ୍ନ ପୂଜା କମିଟି ମାସେ ପୂର୍ବରୁ ଆରମ୍ଭ କରିଦେଇଥାନ୍ତି ପ୍ରସ୍ତୁତି। ଏବେ ସହରର ପ୍ରାୟ 152 ପୂଜା ମଣ୍ଡପରେ ହର ପାର୍ବତୀ, ଦୁର୍ଗା, କାଳୀ ଦଳନ, ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ମନ୍ମୟ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ତେବେ ଆଜି ମାଙ୍କ ମହାସପ୍ତମୀ ପୂଜା, ସ୍ୱତନ୍ତ୍ର ରୀତିନୀତିରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଛି। ଚଳିତ ବର୍ଷ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ନିର୍ମାଣ କରିଛି ଏକ ସୁଉଚ୍ଚ ତୋରଣ। ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି ଏଲ୍ଓସିର ତୋରଣ। 1952 ମସିହାରେ ଏହି ପୂଜା ମଣ୍ଡପରେ ମା ଦୁର୍ଗାଙ୍କୁ ପୂଜା କରାଯାଇ ଆସୁଥିବା ବେଳେ ସହରର ଚତୁର୍ଥ ଚାନ୍ଦିମେଢ଼ ଭାବେ ପରିଗଣିତ ହୋଇଛି। ତେବେ ଚଳିତ ବର୍ଷ ପାଖାପାଖି 30-40 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପ୍ରତ୍ୟେକ କୋଣମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଛି। ବର୍ତ୍ତମାନ ତ ଆମର ମାଆଙ୍କର ପୀଠରେ ଆପଣ ଯେଉଁ ମେଢ଼ ଦେଖୁଛନ୍ତି ତା ପଛରେ ଠାକୁରାଣୀ ଆମର ଅଛନ୍ତି, ଆଉ ସେ ଠାକୁରାଣୀଙ୍କ ପାଖରେ ଆମର ସରସ୍ୱତୀ ନାୟକଙ୍କ ପୂଜା ଆରମ୍ଭ ହୋଇଯାଇଛି। ସରସ୍ୱତୀ ନାୟକଙ୍କ ପୂଜାରେ ଯାହା ରୀତିନୀତି ଅନୁସାରେ ପୂଜା ହେବାର କଥା ହେଉଛି। ଆମର ସେନାବାହିନୀର ମନୋବଳ ବଢ଼ାଇବା ପାଇଁ ଆମେ ଏ ବର୍ଷ କରିଛୁ, ଗୋଟେ କ୍ୟାମ୍ପ କରିଛୁ, ମିଲିଟାରୀ କ୍ୟାମ୍ପ, ଯାହାକି ଆପଣ ସିଆଚିନ୍, ଟାଇଗର ହିଲ୍, କାର୍ଗିଲ ଦୃଶ୍ୟ ସେଥିରେ ଦେଖାଇଛୁ। ଯାହାଫଳରେ ଦର୍ଶକମାନଙ୍କୁ ବାନ୍ଧି ରଖିବ ଯେ ଗୋଟିଏ ଆମ ଭାରତ ପାକିସ୍ତାନ ଭିତରେ ଯେଉଁ ବିବାଦ ଚାଲିଛି, ସେ ବିବାଦକୁ ଯେ ସେନାବାହିନୀ ପଛରେ ସମସ୍ତ ଭାରତବାସୀ, କଟକ ସହରବାସୀ, ଆମ ଯୁବକମାନେ ମଧ୍ୟ ତାଙ୍କ ସାଥିରେ ଅଛନ୍ତି। ସେପରି ସହରର ଅନ୍ୟତମ ମଣ୍ଡପ ହେଉଛି ହରିପୁର ଦୋଳମୁଣ୍ଡାଇ ପୂଜା କମିଟି। ସହରର ଅନ୍ୟତମ ଚାନ୍ଦିମେଢ଼ ଭାବେ ଏହା ପରିଗଣିତ ହୋଇଛି, ଯେଉଁଠାରେ କି ଏକ ନିଆରା ପରମ୍ପରା ରହିଆସିଛି। ନବମୀ ଦିନ ଏଠାରେ କୁମାରୀ ଉତ୍ସବ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଶୈଳୀରେ ନିର୍ମାଣ କରାଯାଇଛି ତୋରଣ। ଏଥିସହ ଲାଇଟ୍ ଗେଟ୍ ଏବଂ ଲାଇଟ୍ ସାଜସଜ୍ଜାରେ ଅଧିକ ଗୁରୁତ୍ୱ ଦେଇଛି କମିଟି। ନବମୀ ଦିନ ଦହି ପଖାଳ ଏଠାର ମୁଖ୍ୟ ଆକର୍ଷଣ। ତେବେ ସହରର ସବୁଠାରୁ ବଡ଼ ମୂର୍ତ୍ତି ନିର୍ମାଣ କରିଛି ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା କମିଟି। ଏଠାରେ ପୂଜାକୁ ବେଶ୍ ଗୁରୁତ୍ୱ ଦିଆଯାଉଥିବା ବେଳେ ଭସାଣୀ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ଓ ଘଣ୍ଟକୁ ସାମିଲ କରାଯିବ। ଆମର 4.5 କ୍ୱିଣ୍ଟାଲର ଚାନ୍ଦିରେ ମେଢ଼ ହେଲା, ଆଉ 50 କିଲୋ ଚାନ୍ଦିରେ ଗହଣା ହେଲା, ସୁନା ମୁକୁଟ କରିଛୁ, ଠାକୁରାଣୀଙ୍କର କିଛି ଗହଣା କରିଛୁ। ସେବେଠାରୁ ଆମର ଏଠି ଦୁର୍ଗା ପୂଜା ଚାଲି ଆସିଛି, ଆଉ ଆମର ଗୋଟେ ନିଆରା ପରମ୍ପରା ଅଛି। ଯେଉଁ ନିଆରା ପରମ୍ପରା କର, ନବମୀ ଦିନ ଆମର 9 କୁମାରୀ କନ୍ୟାଙ୍କୁ ମାଆଙ୍କ ବେଶରେ ସଜେଇକିରି ଏଠି ପୂଜା କରାଯାଏ। ତାରକସି କାରିଗରଙ୍କ ହାତ ତିଆରି ଚାନ୍ଦିମେଢ଼ର ନିଖୁଣ କାର୍ଯ୍ୟ ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକଙ୍କ ଆକର୍ଷଣ ପାଲଟିଛି। ତେବେ ସହରର ଏହି ମହାନ ପର୍ବ ଆଉ କେଉଁ ସ୍ଥାନରେ ଦେଖିବାକୁ ମିଳିନଥାଏ? କଟକର ଫିଲ୍ଡ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ସତ୍ୟଦୀପ କରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।